ବନ୍ୟାର ବିଭୀଷିକା ଭିତରେ ଏବେ ମହାନତା ଦୃଶ୍ୟ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲାର ମୋଟୁରେ ଯେଉଁ ବନ୍ୟା ଆସିଛି, 326 ନମ୍ବର ଜାତୀୟ ରାଜପଥରେ ଦୀର୍ଘ 5-7 ଦିନ ଧରି ପାଣି ଚାଲିବା ଫଳରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଯେଉଁଫଳରେ କି ରାଞ୍ଚି ବିଜୟୱାଡ଼ାର ମୁଖ୍ୟ କରିଡ଼ର ଯେଉଁ ରହିଛି 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହି ସମୟରେ ଯେଉଁ ଅପେକ୍ଷାରତ ଶହ ଶହ ଗାଡ଼ିର ଡ୍ରାଇଭରମାନଙ୍କୁ କେଉଁଭଳି ଭାବରେ ସୁବିଧା ସୁଯୋଗ ଦିଆଯିବ, ସେଥିପାଇଁ ଓଡ଼ିଶା ମହାସଂଘ ଡ୍ରାଇଭର ମହାସଂଘ ଏଠି ତପ୍ତର ଦେଖାଯାଇଛି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ, ଏହି ହେଉଛି 326 ନମ୍ବର ଜାତୀୟ ରାଜପଥ, ଯେଉଁଠାରେ ଶହ ଶହ ଗାଡ଼ି ଏଠି ଅପେକ୍ଷା କରି ରହିଛନ୍ତି। ଯେତେବେଳେ ପାଣି କମିବ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳ ଯିବେ। ଆଉ ଯେଉଁ ଡ୍ରାଇଭରମାନେ ଅଛନ୍ତି, ବିଭିନ୍ନ ରାଜ୍ୟରୁ ଡ୍ରାଇଭରମାନେ ଆସିଛନ୍ତି, କାହିଁକିନା ଏଇ ଯେଉଁ ରାଞ୍ଚି ବିଜୟୱାଡ଼ାର ମୁଖ୍ୟ କରିଡ଼ର ରହୁଛି, ଅର୍ଥନୈତିକ କରିଡ଼ର, ତ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଯେଉଁ ଡ୍ରାଇଭରମାନେ ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ସମସ୍ତ ପ୍ରକାର ଶୁଖିଲା ଖାଦ୍ୟ ଏଠାରେ ପ୍ରସ୍ତୁତ କରୁଛନ୍ତି। ଯେଉଁ ଅପେକ୍ଷାରତ ଡ୍ରାଇଭରମାନେ ଅଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ସେମାନଙ୍କୁ ଖାଦ୍ୟ ଦିଆଯିବ, କାହିଁକିନା ଯେହେତୁ 5-7 ଦିନ ଧରି ଏଠାରେ ଗାଡ଼ିମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଖରେ କୌଣସି ଖାଦ୍ୟ ବା ସୁବିଧା ସୁଯୋଗ ପହଞ୍ଚି ପାରୁନଥିଲା। କିନ୍ତୁ ଏହି ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଏଠାରେ ଆସି ପହଞ୍ଚନ୍ତି। ବିଭିନ୍ନ ରାଜ୍ୟରୁ ଯେଉଁ ଡ୍ରାଇଭରମାନେ ଆସିଛନ୍ତି, ସେମାନଙ୍କୁ କେମିତି ସମସ୍ତଙ୍କର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତାହା ସହିତ ସେମାନେ କେମିତି ଖାଇବେ ସେଥିପ୍ରତି ମଧ୍ୟ ତପ୍ତର ଅଛି। ଆଲୋଚନା କରିବା, ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଅଛନ୍ତି, କ'ଣ କହିବେ ଭାଇ, ଏ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି ଡ୍ରାଇଭରମାନେ କେତେ? ନମସ୍କାର, ଜୟ ଜଗନ୍ନାଥ। ଆମେ ହେଉଛୁ ମାଲକାନଗିରି ଡିଷ୍ଟ୍ରିକ୍ଟ କାଲିମେଳା ବ୍ଲକ୍, ଏବଂ କାଲିମେଳା ବ୍ଲକ୍ ତରଫରୁ ଆମେ ଆସିଛୁ, ଯେଉଁକି ଆମର ସଭାପତି ଭାଇ ଶ୍ରୀ ପ୍ରଦୀପ ରାୟ ଏବଂ ମୁଁ ସମ୍ପାଦକ ସଞ୍ଜୟ ରାୟ, ଆମର ସବୁ ଆଡ଼ମିନ୍ ଭାଇ ସବୁ ଆସିଛୁ, ଯେଉଁଟାକି ଆଜିକି 3-4 ଦିନ ହୋଇଗଲା ଆମର ଡ୍ରାଇଭର ଭାଇମାନେ ଏଠି କଷ୍ଟ ପାଉଛନ୍ତି, ଯେଉଁଟାକି ରାସ୍ତାଘାଟ ସବୁ ବର୍ତ୍ତମାନ ବନ୍ଦ ହୋଇଯାଇଛି ପାଣି ଚାପରେ। ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିନାହାନ୍ତି, ଆମର ଭାଇମାନେ ସବୁ ନ ଖାଇକି ବସିଛନ୍ତି ଏଇଠି। ତ ସେଥିପାଇଁ ଆମେ ଆସୁଛୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କିଛି ଶୁଖିଲା ଖାଦ୍ୟ ବ୍ୟବସ୍ଥା ନେଇକି, ଯାହାକି ଆମର ଯେଉଁ ଡ୍ରାଇଭର ଭାଇମାନେ ହଇରାଣ ହେଉଛନ୍ତି ତାଙ୍କେ ଯେମିତି ହଇରାଣ ନ ହୁଅନ୍ତୁ, ଆଉ ବର୍ତ୍ତମାନ ଆମେ ଆଣିଛୁ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରୁଛୁ, ଆଉ ସେଇଟା ଆମେ ବଣ୍ଟନ କରୁଛୁ। ଆଉ ଆମର ଆଶା, ଯଦି ପାଣି ନ କ୍ଲିୟର ହେଉଛି ତ ଆମେ ନିହାତି ଆଉ ଥରେ ଭାଇମାନଙ୍କ ପାଇଁ କ'ଣ ଗୋଟେ ନିହାତି ବ୍ୟବସ୍ଥା ଆମେ କରିବୁ। କିନ୍ତୁ ପ୍ରଶାସନକୁ ଯେଉଁ ଜିନିଷଟା ଧ୍ୟାନରେ ରଖିବାର ଥିଲା, ପ୍ରଶାସନ ତ ଧ୍ୟାନ ରଖିଲେନି। ତ ଯାହା ହଉ, ଆମର ଡ୍ରାଇଭର ସଙ୍ଗ ଆମେ ଆଗେଇକି ଆସୁଛୁ, ମାନେ ଆମେ ପଛେଇବାର ନାହିଁ, ଆମେ ନିହାତି ସାହାଯ୍ୟ ସହଯୋଗ କରିବୁ। ଜୟ ଜଗନ୍ନାଥ। କେଉଁ କେଉଁ ଜାଗାରୁ ସବୁ ଡ୍ରାଇଭର ମାନେ ଆସିଛନ୍ତି, କେଉଁ କେଉଁ ଜାଗାରୁ ଆସିଛନ୍ତି? ଏଇଟା ଜାଗାର ବୋଲେ ଆମ କାଲିମେଲା ବ୍ଲକ ତରଫରୁ 23 GP ଭାଇମାନେ ମିଶିକି ନେଇଛୁ। ଏ ଗାଡ଼ି ଯାକ ମହାରାଷ୍ଟ୍ର ଅଛି, ତାମିଲନାଡ଼ୁ ଅଛି, ତେଲେଙ୍ଗାନା ଅଛି, ଆନ୍ଧ୍ରପ୍ରଦେଶର ଅଛି, କର୍ଣ୍ଣାଟକର ଅଛି, ବହୁତ ଷ୍ଟେଟ୍ର ଗାଡ଼ି, ଗୋଟେ 7-8 ଷ୍ଟେଟ୍ର ଗାଡ଼ି ଯାକ ଜମା ହେଇଥିଲେ। ଏଠି ଗୋଟେ 4-5 ଦିନ ହେଇଛି, ତାଙ୍କେ ପାଣି ବ୍ରିଜରେ ପାଣି ବଢ଼ିଯାଇଛି ବୋଲି 4-5 ଦିନ ଧରି ଛିଡ଼ା ହେଇଛି ସେମାନେ। ନିଶ୍ଚିତ ରୂପେ ଯେଉଁଭଳି ଭାବରେ 326 ନମ୍ବର ଜାତୀୟ ରାଜପଥରେ ବନ୍ୟା ଯୋଗୁଁ ପାଣି ଚଢ଼ିଛି, ଯେଉଁଥିଫଳରେ କି 326 ନମ୍ବର ଜାତୀୟ ରାଜପଥରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି, ସେଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ, ଗୋଟିଏ ପଟେ ଆନ୍ଧ୍ର ଆଉ ଗୋଟିଏ ପଟେ ଓଡ଼ିଶା ପାର୍ଶ୍ୱରେ ଶହ ଶହ ଗାଡ଼ି ଏଠାରେ ଅପେକ୍ଷା କରି ରହିଛନ୍ତି। ଆଲୋଚନା କରିବା, ଅଛନ୍ତି ବାହାର ରାଜ୍ୟର ଡ୍ରାଇଭର ଭାଇ ଅଛନ୍ତି, କାହା ସେ ଆଇବ? ଆମ ଲୋକ ଛତିଶଗଡ଼ ସେ ଆର ଇଧର ଆନ୍ଧ୍ର ଯାର ଏ ୟା କି 5 ଦିନ ହୋ ଗିଆ ରାସ୍ତା ପୁରା ପାଣି ପଡ଼ା ହେ ପୁରା ବ୍ଲାକ ହୋ ଗିଆ 5 ଦିନ ମେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହି ନାଇଁ ଆୟା ଆମ ଲୋକ ୟା ଅଭି ଆଗି ମାଲକାନଗିରି ଡ୍ରାଇଭର ୟୁନିଅନ ଡ୍ରାଇଭର ଭୟା ଗ୍ରୁପ ଆୟା ଖାନା ପିନା କି ଲିଏ କୁଛ ଯୁଗାଡ଼ କରକେ ଦିଆ ଅଭି ଇତନା ହେ 5 ଦିନ ମେ ଡ୍ରାଇଭର ଲୋକ ଆୟା ୟୁନିଅନ ଡ୍ରାଇଭର ଗ୍ରୁପ ଆୟା ଆମକୁ ଆଚ୍ଛା ଯୁଗାଡ଼ ଦିଆ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କିଛି ନାଇଁ ଦିଆ। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଅପେକ୍ଷାରତ ଯେଉଁ ଡ୍ରାଇଭରମାନଙ୍କ ପାଇଁ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇଛି ଗୋଟିଏ ବଡ଼ ଜିନିଷ, କାହିଁକିନା ଯେଉଁଭଳି ଭାବରେ ବନ୍ୟା ଚାଲିଛି, ମାଲକାନଗିରି ଜିଲ୍ଲାର ମୋଟୁ ଅଧା ବୁଡ଼ିବାକୁ ବସିଲାଣି, ସେହି ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଆସିଛି ଆଉ ଅପେକ୍ଷାରତ ବିଭିନ୍ନ ରାଜ୍ୟର ଡ୍ରାଇଭରମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଉଛି। ଚିତ୍ତୁରରୁ ଭିଡ଼ିଓ ଜର୍ନାଲିଷ୍ଟ ରାମକୃଷ୍ଣ ଗୋଲେରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।